ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଜିର ଏପିସୋଡ଼ରେ କହିବାକୁ ଯାଉଛି ଅନାଦି ବେହେରାଙ୍କ ଫାର୍ମରେ କିଛି ଏଭଳି ଏକ ଅଦ୍ଭୁତ ଜିନିଷ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଫାର୍ମରେ ଥିବା ସେଇ ଅଦ୍ଭୁତ ଜିନିଷ ବିଷୟରେ ତ ନିହାତି ଭାବରେ ଆମେ କହିବୁ, କିନ୍ତୁ ଆପଣଙ୍କୁ ମନରେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବ। ଆସନ୍ତୁ ସେ ବିଷୟରେ ଜାଣିବା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶା ଲାଇଭ୍ ଖବରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଚେରଖଣ୍ଡି ଗ୍ରାମରେ ଅନାଦି ଚରଣ ବେହେରାଙ୍କ ଫାର୍ମ ହାଉସ୍କୁ। ଚାଲନ୍ତୁ ବୁଲି ନେବା କ'ଣ କ'ଣ ରହିଛି ତାଙ୍କ ଫାର୍ମ ହାଉସ୍ରେ, କେଉଁ କେଉଁ ଗଛ ଲାଗିଛି, କ'ଣ ପନିପରିବା ବାହାରୁଛି। ଚାଲନ୍ତୁ ଉପଭୋଗ କରିବା। ହଁ ଦର୍ଶକ ବନ୍ଧୁ, ଅନାଦି ବେହେରା ଜଣେ ଚାକିରିଆ ଅଟନ୍ତି। ସେ ବିଏସ୍ଏନ୍ଏଲ୍ ବିଭାଗରେ ଚାକିରି କରି ଅବସର ପାଇବା ପରେ ଆସି ଏକ ଫାର୍ମ ତିଆରି କରିବା ପାଇଁ ଆରମ୍ଭ କରିଦେଇଥିଲେ। ପ୍ରଥମେ 5 ଏକର ଜମିରେ ଆଳୁ, ପିଆଜ ଲଗାଇଥିଲେ ଓ ତାପରେ ମୂଲିଆ ନ ମିଳିବାରୁ ଆମ୍ବ ଗଛ ଲଗାଇଛନ୍ତି। ଆସନ୍ତୁ ଜାଣିବା ସେ ତାଙ୍କ କ'ଣ ପ୍ରତିକ୍ରିୟା ରଖିଛନ୍ତି। କୁହନ୍ତୁ, କ'ଣ କ'ଣ ଲାଗିଛି ଆପଣଙ୍କ ବଗିଚାରେ? ବାଇଗଣ ଲାଗିଛି, ଆମ୍ବ ଲାଗିଛି, ହଳଦୀ ଲାଗିଛି, ଆମ୍ବ ଅଦା ଲାଗିଛି, ଅଦା ଲାଗିଛି, ଆଖୁ ଲାଗିଛି, ଡାଳିମ୍ବ ଗଛ ଲାଗିଛି, ପିଜୁଳି ଗଛ ଲାଗିଛି ଆଉ କଦଳୀ ଗଛ ଲାଗିଛି, ଏମିତି ସବୁ ଆଉ। ଆଜ୍ଞା। ହଁ, ଆଇଲାଣି, ଆଇଲାଣି, ଆଇଲାଣି ସେ। ଏ ବାଇଗଣ ଗଛ ଆମର ତା ଭିତରେ ଲାଗିଛି। ଏଇଟା ବାଇଗଣ ଚାଷଟା ଆମର 3 ବର୍ଷ ହେଲାଣି ଚାଲିଛି ଆଉ ବାଇଗଣ 1000 ଗଛରେ ହଁ ଦର୍ଶକ ବନ୍ଧୁ, କି ସୁନ୍ଦର ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏହି ଫାର୍ମ। ବାଇଗଣ, ଲଙ୍କା, କଦଳୀ, ଆଖୁ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଏବଂ ବିଭିନ୍ନ ପ୍ରକାର ଔଷଧ ଗଛ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଘରୋଇ ଉପାୟ ଜଡ଼ିବୁଟିରେ ଉପାଦାନ ଗଛ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ତେଣୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଥିଲେ ମନ ଲାଖିଯାଏ। ଆମେ ବି ସେମିତି କିଛି ତଥ୍ୟ ସଂଗ୍ରହ କରୁ କରୁ ଏହି ଦୃଶ୍ୟ ଦେଖି ଆମ ମନ ବି ଲାଖି ଯାଇଥିଲା।